ଆମେ ତ ଦେଖିନୁ, ଯାହା ସୋସିଆଲ ମିଡ଼ିଆରେ ଦେଖିଛୁ, ଯଦି ସିଏ ଅଧିକ ନଗ୍ନ ହେଇକି ନାଚିଲେ ଆଉ ଏମାନେ ବି କିଛି କରିଦେଲେ ତ ନାଚିବାଟା ଭୁଲ। ଆମେ କଳା ଦେଖେଇବା ତା ବୋଲି ନୁହେଁ କି ଆମେ ବହୁତ ଓଭର ହେଇଯିବା, ଯେଉଁଥିପାଇଁ ବୋଧେ ମ୍ୟାଡ଼ାମଙ୍କୁ ବହୁତ ରାଗିଛନ୍ତି। ତାପରେ ତାଙ୍କୁ ଲାଗିଲା ଆମେ ଯଦି ମା ଭଉଣୀ କେତେ ଜଣ ବସିଛୁ, ଆମ ଭାଇ ଆମ ପୁଅ କିଏ ବି ବସିଥିବେ, ତାଙ୍କ ସାମ୍ନାରେ ଏଇଟା କରିବାର ନଥିଲା। ମୁଁ କହିବି ହଁ କଳା ଠିକ୍ ଅଛି, ନାଚ ନାଚ ଜାଗାରେ, କିନ୍ତୁ ଅଧିକ ନଗ୍ନଟା ଏଇଟା ମୁଁ କେବେ ବି କହିବିନି। ଆମେ ଡ୍ରେସ୍ ପିନ୍ଧିବା ମୁଁ କହୁନି, ହଁ ମୁଁ ଗୋଟେ ଆଇଟମ୍ ଗାର୍ଲ, ମୁଁ ଗୋଟେ ଡ୍ୟାନ୍ସ କରୁଛି, ତା ବୋଲି ନୁହେଁ ମୁଁ ସାନ ଡ୍ରେସ୍ ପିନ୍ଧିପାରିବିନି। ସାନ ଡ୍ରେସ୍ ପିନ୍ଧିଲା ପରେ ବି ଆମକୁ ଆଉ କିଛି ଦେଖେଇବାର ଅଛି, ତ ଆମେ ଡ୍ରେସ୍ ପିନ୍ଧିକି କାଇଁ ଷ୍ଟାର୍ଟିଂରୁ ଯିବା? ଭୁଲ କିନ୍ତୁ କହିବି, ସେ ଯେହେତୁ ଗୋଟେ କଳାକାର ଆଉ ମନ୍ଦାକିନୀ ମ୍ୟାଡ଼ାମ୍ ତାଙ୍କୁ ଜୋତା ମାରିଲେ ଯାହାକୁ ହେଲେ ବି କଷ୍ଟ ଲାଗିବ, ଯେଉଁ ହିସାବରେ କି ସେ ଯାଇକି ପଛରେ କହିପାରିଥାନ୍ତେ କି ଆପଣ ଏମିତି ଡ୍ୟାନ୍ସ କରନ୍ତୁନି, ଆମେ ଏତେ ଭଦ୍ରକର କାଳୀ ପୂଜା ହେଉଛି, ବହୁତ ମାତ୍ରାରେ ଦର୍ଶକ ଅଛନ୍ତି, ଆମ ଭାଇ ଭଉଣୀ, ଆମ ମା ମାଉସୀ, ଆମ ପୁଅ, ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି ଦେଖୁଛୁ ଯାତ୍ରା, ତ ଆପଣ ଏଇଟା କରନ୍ତୁନି, ତାଙ୍କୁ ବୁଝେଇ ବି ପାରିଥାନ୍ତେ। ମୁଁ ମୋ ମତରେ ଏଇଟା ବି ରାଇଟ୍।